ସୋ ଆଜିର ଭିଡ଼ିଓଟା ଜମା ପ୍ଲାନ୍ରେ ନଥିଲା କ'ଣ ପାଇଁ ସକାଳୁ ସକାଳୁ ଉଠି ମୁଁ ଅଫିସରେ ଯେଉଁ ଅଫିସ ଥରେ ପହଞ୍ଚିଲା ମାନେ ଯେତିକି କାମ ମୁଣ୍ଡରେ ମାନେ ଲିଷ୍ଟ ହେଇକି ଆସିଯାଏ ଭିଡ଼ିଓ ଉପରେ ମାନେ କନସେଣ୍ଟ କରିବା ମୁସ୍କିଲ ନୁହେଁ, ଟୋଟାଲ ନାମୁମକିନ। ଆଉ ଆଜିର ଭିଡ଼ିଓଟା ଟିକେ ଲୋ କ୍ୱାଲିଟି ହେବ କ'ଣ ପାଇଁ ଏଇ ଯେଉଁ ଇଣ୍ଟ୍ରୋଟା ତ ଚାଲ ମୁଁ କ୍ୟାମେରାରେ କରିଦେଲି, ବାକି ରାସ୍ତାରେ ଆସିଲା ବେଳକୁ ଯେଉଁ ଗୋଟେ ଖତରନାକ ସାଇକ୍ଲୋନିକ ଷ୍ଟର୍ମ ଦେଇକି ଆସିଛି ମୁଣ୍ଡ ଖରାପ, ସେଇଟା କହିଲି ମୁଁ ଫୋନ୍ରେ ସୁଟ୍ କରିଥିଲି, ଟିକେ ଲୋ କ୍ୱାଲିଟି ଦେଖିଦିଅ, ଆଜି ଟିକେ କାମ ଚଳେଇଦିଅ। ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ, ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ। ଆଜି ମୋର ଜମା ଭିଡ଼ିଓଟା ବନେଇବାର ନଥିଲା, କ'ଣ ଅଫିସ ଯାଇଥିଲେ, ଅଫିସରେ ବସିଲା ମାନେ କାମ ହେବାର ଚାନ୍ସ ନାହିଁ, ମାନେ ଭିଡ଼ିଓ ହେବାର ଚାନ୍ସ ନାହିଁ, କ'ଣ କାମ ଏତେ ସାରା ଥାଏ। ଆଉ ଆସିଲା ବେଳକୁ ମୋନାଲି ମୋତେ ଫୋନ୍ କରି କହୁଛି କି ଆସନି ଆସନି, ବାହାରେ ପୁରା ଝୋଡ଼ ତୋଫାନ ହେଲାଣି, ଥାଉ ଅଫିସରେ। ମୁଁ କହିଲି ନାନା ବାହାରିବି, ଅଭିଜିତ ବାହାରିବୁ ବାହାରିବୁ ନା, ଯେଉଁ ଆସିଛି ଯେଉଁ କଷ୍ଟରେ, ଯଦି ଏଇ ଭିଡ଼ିଓଟା ମୋନାଲି ଦେଖିଲା ପିଟିଓ ବହେ ପିଟିଓ, କି ବର୍ଷା କି ତୋଫାନ ହୋଇ, ତୁମେ ଏଇ ଫୁଟେଜ୍ ଗୁଡ଼ା ଦେଖ ଆଗେ। ଆଉ ଗାଡ଼ି ତ ଦେଖିଛି ସେଇଟା ଏତେ ତଳେ, ଆଉ ମାନେ ପାଣି ବୋଧେ ଆଜି ମୋର ଏଇ ଲେୟର୍ରେ, ମାନେ ପାଣି ଯେଉଁ ବୁଡ଼ିକି ଆସି ଏଇ ଲେୟର୍ ଛିପି ହେଇକି ଆସିଥିଲା ପୁରା। ଏବେ ତଳେ ଇଞ୍ଜିନ୍ ଯଦି ପାଣି ପଶିଛି, ଏଇ ଗାଡ଼ି ଯଦି କିଛି ବି ହେଲା ମରିଯିବି ମଣିଷ, ମାନେ ବିଲ୍ ଯାହା ଆସିବ। ତାକୁ ଟିକେ ଷ୍ଟାର୍ଟ ରଖି, ଯେବେ ବି ଗାଡ଼ିରେ ପାଣି ମାନେ ଟିକେ ପଶିବ, ଟିକେ ଷ୍ଟାର୍ଟ କରି ରଖିଦେବାର ଅଛି, ଟିକେ ଶୁଖିଯାଉ, ତାପରେ ଯାଇ ଷ୍ଟାର୍ଟ ବନ୍ଦ କରି ଘରକୁ ଯିବି। ଏବେ ଫୁଟେଜ୍ ଗୁଡ଼ା ଦେଖ, ପୁରା ଟୋଟାଲ ସାଇକ୍ଲୋନିକ ଷ୍ଟର୍ମ, ଆଉ ଟିକେ ବଡ଼ ନେଇଯାଉ। ମୁଁ ଖାଲି ଭାବୁଥିଲି କେଉଁପଟେ ଗଛ ନ ପଡ଼ିଯାଉ, ଏଇପଟେ ଯିବି କି ଏଇପଟେ ଯିବି, ଏଇପଟେ ଯିବି, ଯଦି ପୋଲ୍ ଗାଡ଼ି ଉପରେ ପଡ଼ିଗଲା, କ'ଣ ଏହାର ଯେହେତୁ ସଫ୍ଟ ଅଫ୍ ସିଧା ପୋଲ୍ ଆସିବ ମୁଣ୍ଡ ଉପରେ ବାଜିବ, ଆଉ ଯଦି ଏଇପଟେ ଯିବି ଗଛ ପଡ଼ିଗଲା ସି ବି ଏସ୍ ସିବ, ଯଦି କେଉଁପଟେ ଯିବି ଏଇପଟେ ଯିବି ସିବ, ଆଉ ସ୍ପିଡ଼୍ ବି ଚଲାଉନି, ତୁମେ ଯେତେ ସ୍ପିଡ଼୍ ଚଲାଇବ ବର୍ଷା ସେତେ ସ୍ପିଡ଼୍ରେ ଆସି କାଚରେ ବାଜୁଛି। ଫିର୍ ବି ଚାଲ ପହଞ୍ଚିଗଲି ଘରେ, ଫୁଟେଜ୍ ଗୁଡ଼ା ଦେଖ ଏବେ ବସ। କିଛି ଦେଖାହଉନି ମୋତେ, କୁଆଡେ ଯିବି କୁଆଡେ, ବୋଉଲ ଚାରିଆଡେ ପାଣି, ଇଏ କଣ ନଦୀ, ଗାଡ଼ି ଭିତରେ ପାଣି ପଶିକି ଜୀବ ଲାଗିଲାଣି, ଯାହା ବର୍ଷା ଖାଲି ଦେଖ କେତେ, ଘରେ ପହଞ୍ଚିଲେ ଫାଷ୍ଟ ମୁଣ୍ଡିଆ ମାରିବି ଶଳାରେ, ଜମା ବାହାରିବାର ନଥିଲା ଅଫିସରୁ ଆଜି, ଇଏ ପୁରା ସାଇକ୍ଲୋନିକ ଷ୍ଟର୍ମ, ପୋଲିସର ବ୍ୟାରିକେଡ୍ ଫ୍ୟାରିକେଡ୍ ସବୁ ପଡ଼ିଯାଇଛି। ଏହେ କିଛି ଦେଖାହଉନି, ମୋ ଫୋନ୍ ସାରା ଖାଲି ୱାର୍ଣ୍ଣିଂ ଆସୁଛି, ଥଣ୍ଡର୍ ଷ୍ଟର୍ମ ୱାର୍ଣ୍ଣିଂ। ଏ ଗାଡ଼ି ଆଜି ଯେତିକି ଦୁଃଖ ପାଇଛି ସେଟା ଆଜି ପିଟିଓ ବୋଧେ, ମୋତେ ନେକ୍ସଟ ଟାଇମ୍ ମଧ୍ୟ ଷ୍ଟାର୍ଟ ହେବନି, ମୁଁ ଦେଖେ କେଉଁଠି କିଛି ଖରାପ ତ ହେଇଯାଇନି, କୁଆଡେ କୁଆଡେ ପଶିକି କୁଆଡେ କ'ଣ ଆସିଛି, ବୋଉଲୋ ସଫ୍ଟଟା ପୁରା ପାଣି ଖାଇ ଖାଇକି ପୁରା ମୋଟା ହେଇଯାଇଛି, ପୁରା ପାଣି ଜୋର ପିଇଛି, ଆଜି ବହୁତ ଜୋର ଖରା, ବର୍ଷା ସକାଳୁ କଲାବେଳକୁ ଜୋର ଖରା, ଏବେ ଆସିଲାବେଳକୁ ପୁରା ଜୋର ମାନେ ଝଡ଼ ତୋଫାନ ପୁରା। ଚାଲ ବାକି ଏବେ ଇଏ ଶୁଖିବାକୁ ଟାଇମ୍ ଲାଗିବ, ମୁଁ ଯାଏ ଏବେ ଘରକୁ, ଏଡ଼ିଟିଂ ବି ଅଛି, ଚାଲ ଅଟୋ ବାଜୁ। କି ବର୍ଷା ବି ଆଜି ପୁରା ମରି ମରି ଆସିଲି, କି ଝଡ଼ ତୋଫାନ, ଓ ଏଇଟା ପ୍ଲିଜ୍ ଗାଡ଼ି ଉଡ଼ିଯାଇଥାନ୍ତା, ଗାଡ଼ି ଉଡ଼ିଯାଇଥାନ୍ତା,
ମାନେ କାର୍ ଉଡି ଯାଇଥାନ୍ତି ଏତେ ସ୍ପିଡ୍, ଏତେ ଜୋର ହବା ବି, ଏଇପଟୁ ଆସିକି ସେଇପଟୁ, ଏଇପଟୁ ଆସିଲେ ଗଛ ପଡିବ, ଏପଟୁ ଆସିଲେ ପୋଲ ପଡିବ। କାମ ହି ସରୁଣି ଆସିବ କଣ ଡୋବେଲ ଓଇ ରୁବିନ ଦେଖିଲ ତ। ଆଜି ଆକ୍ଚୁଆଲି ଯୋଉ ଭିଡିଓରେ ତମକୁ ସିଭିରିଟା ଜଣା ପଡ଼ିକି, ମୁଁ ଆଜି କାର୍ରେ ଆସିଲା ପୁରା ହଲୁଥିଲା, କାର୍ଟା ଏତେ କମ୍ ଓଜନ, ଏତେ ତଳେ ପୁରା ମାନେ ହଲ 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 ହେଇକି ଆସୁଥିଲା। ଭିଡିଓଟା ଆକ୍ଚୁଆଲି ମାନେ ଜଷ୍ଟିସ୍ ଦେଉନି, ମାନେ ଏତେ ଜୋର ହାୱା ହଉଥିଲା, ଗଛ ଗଛ ମାନେ ଜୋରଦାର, ଖାଲି ମାନେ ଡରୁଥିଲି କେତେବେଳେ ଗୋଟେ ଗଛ ନ ପଡ଼ିଯାଉ କି ପୋଲ୍ ନ ପଡ଼ିଯାଉ ଖାଲି ଗାଡ଼ି ଉପରେ। ଏନିୱେଜ୍ ଏବେ ନେକ୍ସଟ ଦୁଇ ଦିନ ବି ବହୁତ ଜୋର ବର୍ଷା ହେବାର ଅଛି, ଏବେ କାଲି ଯଦି ଫୋରକାଷ୍ଟ ଥିବ କାଲି ମୁଁ ବି ଅଫିସ୍ ନଯାଇ ଘରୋଇ କାମ କରିବାକୁ ପଡ଼ିବ, ବାକି ଦେଖିବା କାଲି କାମ କାଲି ଦେଖିବା। ବାକି କାଲି ପାଇଁ ଗୋଟେ ଲମ୍ବା ଭିଡ଼ିଓ ପ୍ଲାନ୍ଡ, ଯଦି ଅଫିସ୍ ନ ଯାଏ ସେଇ ଭିଡ଼ିଓଟା ହବ, ଆଉ ବ୍ୟାଡ୍ ନ୍ୟୁଜ୍ ଭିଡ଼ିଓଟା ବି ପେଣ୍ଡିଂ ଅଛି, ସେଇଟା ବି କରିବାକୁ ପଡ଼ିବ। ଚାଲ ଆଜି ମୁଁ ଯାଏ ଏଡିଟ୍ କରେ ଅର୍ଡ଼ର ବାଜୁ। Oh, my God.